ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜି ମୋ ଅଫିସରୁ ବହୁତ ଜଲ୍ଦି ଘରକୁ ପଳେଇ ଆସିଛି, କାରଣ ଅଫିସରେ ଆଜି ବହୁତ କମ୍ କାମ ଥିଲା। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟ ପାଖାପାଖି 5:30 ହେଇଗଲାଣି। ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଏଇ ଦେଖନ୍ତୁ ମୋ ପୁଅ ଏଠି ଠିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟ ଯିବୁ, ଆମ ବାପା ପୁଅ ଦୁଇ ଜଣ ଯାକ। ଆଜି ଟିକେ ବେଳ ମିଳିଛି, ଆମେ ଟିକେ ବୁଲିବାକୁ ଯାଉଛୁ। ତ ଆପଣମାନେ ଆମ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା କି ଆମେ ମାନେ ଆଗକୁ ବଢ଼ିପାରିବୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ମାର୍କେଟ, ଦେଖିବା ମାର୍କେଟରେ ମୋ ପୁଅ କ'ଣ କରୁଛି। ତ ବର୍ତ୍ତମାନ ବି ଟିକେ ଭୋକ ଲାଗିଲାଣି। ତ ଦ୍ୱିପହରେ ଟିକେ କମ୍ ଖାଇଥିଲି, ବିଶେଷ କିଛି ତରକାରୀ ହେଇନଥିଲା ଭଲସେ, ଅଳ୍ପ ଖାଇଥିଲି। ଲାଗିଲାଣି ମାର୍କେଟ ବୁଲା ହେଇଯିବ। ଦେଖନ୍ତୁ ଏଠି ଆମର କ'ଣ କହୁଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଯାଉଛି ମାର୍କେଟ ଯିବି। ଏଇଟା ତ ହେଉଛି ଆମର ଯେଉଁଠି ରହିଛୁ ଆମେ ଘର ଭଡ଼ା ନେଇକି, ସେଇଟା ଏଇଟା ହେଉଛି ବାଡ଼ି ଦେଖନ୍ତୁ। ଯା ଭଲ ଡ୍ରେସ୍ ପିନ୍ଧିଦେବୁ, ଯା ଧନ ସୁନା ପୁଅ ବା, ଟିକେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆଉ ସହଯୋଗ ବିନା ଆମେମାନେ କିଛି ନୁହେଁ। ଆମେମାନେ ଆଗକୁ ବଢ଼ିବା ପାଇଁ ଆପଣଙ୍କର ସହଯୋଗ ଆଉ ସପୋର୍ଟ ନିହାତି ଦରକାର। ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କର ମତାମତ ନିହାତି ଦରକାର, ଟିକେ ମତାମତ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓରେ ଯଦି କିଛି ଭୁଲ ଥାଏ କି ତ୍ରୁଟି ଥାଏ ଆମେ ସଂଶୋଧନ କରିପାରିବୁ। ଆଣିବି ଯା। ଦେଖନ୍ତୁ ବର୍ତ୍ତମାନ ମୁଁ ବାହାରି ସାରିଲାଣି। ମୋ ପୁଅ ତାର ଜିଦି କରୁଛି, କହୁଛି ତା ମା ନ ଗଲେ ହେବ ନାହିଁ, ତେଣୁ ସେ କାନ୍ଦୁଛି ଦେଖନ୍ତୁ କେମିତି। ଧନ ଆସୁନି ଯିବା। ମାମା ଥାଉ, ଯିବା ଆମେ ଆଛେ କାହିଁକି ମା ପୁଅ ଟିକେ ରୋଲ କରୁଛ। ଶେଷରେ ବର୍ତ୍ତମାନ ମୋ ପୁଅ ବୁଝିଲା ପରେ ଆମେ ଦୁଇ ଜଣ କେବଳ ବାପ ପୁଅ ମାନେ ଯାଉଛୁ ବୁଲିବାକୁ ମାର୍କେଟ। ଦେଖନ୍ତୁ ବର୍ତ୍ତମାନ ଆମେ ବାପ ପୁଅ ଯାଉଛୁ ମାର୍କେଟ। ଏଇଟା କଲୋନୀ ପାଖରୁ ପାଖାପାଖି 1 କିଲୋମିଟର ହେବ। ତ ଆମେ ଚାଲିକି ଯାଉଛୁ। କେଉଁଠି ଖସି ନା ମନ୍ଦିର ପାଖକୁ କାହିଁ ଯିବା, ଆମେ ବା ଏଇଠି ଯିବା ମାର୍କେଟ। ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି ବଡ଼ଦାଣ୍ଡ, ଏଇଟା ହେଉଛି ବଡ଼ ରଥ ଠାକୁରଙ୍କର, ଆଉ ଏଇଟା ହେଉଛି ମାର୍କେଟ। ଏଇଟା ହେଉଛି ମନ୍ଦିର, ହେଉଛି ବଳଦେବଜୀଉଙ୍କ ମନ୍ଦିର। ଏଇଟା ତାଙ୍କ ବଡ଼ଦାଣ୍ଡ। ହଁ ମାର୍କେଟ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଜଳଖିଆ କରିବାକୁ ଗଲାବେଳକୁ ଭାଇଙ୍କ ଦୋକାନ ତ ବନ୍ଦ ଅଛି। ଆମେ ବର୍ତ୍ତମାନ ଅଲଗା ଦୋକାନ ଯାଉଛୁ, ସେଠି ଖାଇଦେଇକି ପଳେଇବୁ। ବସିକି ପହଞ୍ଚିଗଲୁ। ମୋ ପୁଅ କ'ଣ ନେବ। ବର୍ତ୍ତମାନ ଏଠି ମୋ ପୁଅ ଲାଗି ଚୁପଚୁପ୍ କିଣିବୁ ଦେଖନ୍ତୁ। ମୋ ପୁଅର ବର୍ତ୍ତମାନ ଚକୋଲେଟ୍ କିଣା ସରିଯାଉଛି। ବର୍ତ୍ତମାନ ଆମେ ଯାଉଛୁ ଟିକେ ଟିଫିନ୍ କରିଦେବି। ବର୍ତ୍ତମାନ ଏଇଟା ଜଳଖିଆ ଦୋକାନ। ଦେଖନ୍ତୁ ବର୍ତ୍ତମାନ ବରା ସିଙ୍ଗଡ଼ା ଆସିଯାଇଛି। ବର୍ତ୍ତମାନ ଖାଇନେବା। ଟିଫିନ୍ ସରିଯାଇଛି। ଆମେ ବର୍ତ୍ତମାନ ଯାଉଛୁ ଗୁପଚୁପ୍ ଦୋକାନ। ଗୁପଚୁପ୍ ନେଇ ଘରକୁ ପଳେଇବୁ। ଗୁପଚୁପ୍ ଦୋକାନ ଆମେ ପହଞ୍ଚି ଯାଇଛୁ। ଗୁପଚୁପ୍ କିଣା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ସନ୍ଧ୍ୟା ହେଇ ଆସିଲେଣି। ମାନେ ଆଉ କ'ଣ ନେବୁ? କିଛି ଆଉ ନେବନି ବର୍ତ୍ତମାନ। ଆମେ ବର୍ତ୍ତମାନ ଯାଉଛୁ।
मैं आसिक देखो बर्तमान आम आसिक घरे पहुँच जाइचु। बर्तमान मो पुओ कौच पार्क जीव जिद नगे सी से पार्क बारंबार जाऊँगी आपन भी नहीं जी पार्क बुलाया आस आसे आस चलतु देखिए बर्तमान आम सोना कौन कर सोना आमर जो गुपचुप आनी खायापी रेडी हो बस देखो बाहर कर गुपचुप खाइबे बर्तमान सब दिन तो मामा सागर पार्क जाए आज मार्केट आसला मत कोई बाबा चलो पार्क जा घर सामने पार्क खेलुंट ये झूली खेली जाइलु शुभम अब ये पलैलु देखते सब झूली खेलुं मो पुओ भी खेलुची ये गोटे पिलाटे भी खेलुची कुनी पिला बड़ पिला हो गलुणी।